ଅଗଷ୍ଟ 27ରେ ପ୍ରଜ୍ଞାନ ମିଶନ ତରଫରୁ କରାଯାଉଥିବା ଗୀତାପାଠ ପ୍ରତିଯୋଗିତା ଆଜି ଦାମନଯୋଡ଼ି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମାଥାଲପୁଟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଆଲୁମିନା ବାଳିକା ଉଚ୍ଚ ବିଦ୍ୟାଳୟ ଓ ଆଖପାଖ ବିଦ୍ୟାଳୟରୁ 223 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଗୀତାର ତୃତୀୟ ଅଧ୍ୟାୟ ଶ୍ଲୋକ ପିଲାମାନେ ଆବୃତ୍ତ କରିଥିଲେ। ତୃତୀୟରୁ ପଞ୍ଚମ ଏ ଗ୍ରୁପ୍, ଷଷ୍ଠରୁ ଅଷ୍ଟମ ବି ଗ୍ରୁପ୍, ନବମରୁ ଯୁକ୍ତ ଦୁଇ ସି ଗ୍ରୁପ୍ରେ ପିଲାମାନେ ଭାଗ ନେଇଥିଲେ। ଏ ଗ୍ରୁପ୍ରୁ ଅମୃତା ପ୍ରଧାନ ପ୍ରଥମ, ସାଇରେଜ ମହାନ୍ତି ଦ୍ୱିତୀୟ, ଅନିତା ରାଉତ ତୃତୀୟ, ବି ଗ୍ରୁପ୍ରୁ ଶୁଭେନ୍ଦୁ ପାଢ଼ୀ, ଶ୍ରୀୟାଶ୍ରୁତି କବିଯୁଗ୍ମ ପ୍ରଥମ, ଶ୍ରଦ୍ଧା ସୁମନ ମିଶ୍ର, ଚିନ୍ମୟୀ ପରିଡ଼ା ଯୁଗ୍ମ ଦ୍ୱିତୀୟ, କୃଷ୍ଣମୋହନ ପଟ୍ଟନାୟକ, ପ୍ରତୀକ୍ଷା ନାୟକ ଯୁଗ୍ମ ତୃତୀୟ, ସି ଗ୍ରୁପ୍ରୁ ଉଷାରାଣୀ ରଥ, ଅର୍ପିତା ପଣ୍ଡା ଯୁଗ୍ମ ପ୍ରଥମ, ସ୍ୱୟଂପ୍ରଭା ବିଶ୍ୱାଳ, ସୁଲଗ୍ନା ବ୍ରହ୍ମା ଯୁଗ୍ମ ଦ୍ୱିତୀୟ, ପୂର୍ଣ୍ଣି ନାୟକ, ପ୍ରୀତି ଖିନବୁଡ଼ି, ଅଭୟ କୁମାର ପାଢ଼ୀ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ପ୍ରଜ୍ଞାନ ମିଶନ ତରଫରୁ ସ୍ୱାମୀ ଅଣିମାନନ୍ଦ ଗିରି, ସ୍ୱାମୀ ମାଧବାନନ୍ଦ ବାନପ୍ରସ୍ଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏଥିରେ ନାଲକୋ ଇଞ୍ଜିନିୟର ଧୀରେନ୍ଦ୍ର କୁମାର ବେହେରା ବରିଷ୍ଠ ପ୍ରବନ୍ଧକ ମୁଖ୍ୟ ଅତିଥି, ହରିବନ୍ଧୁ ବିଶ୍ୱାଳ, ଝୁନୁ ବିଶ୍ୱାଳ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଗୀତା ଜ୍ଞାନ ମାନବ ଜାତିର ମାର୍ଗଦର୍ଶିକା। ସବୁ ଯୁଗରେ, ସବୁ ସମୟରେ ମାନବର ଆଦର୍ଶ ଜୀବନ ଯାପନ ପାଇଁ ବାଟ ବତାଇଥାଏ। ବକ୍ତାମାନେ ସେମାନଙ୍କ ବକ୍ତବ୍ୟରେ ଗୀତା କିପରି ସତ୍ୟ, ଧର୍ମ, ନ୍ୟାୟର ମାର୍ଗଦର୍ଶକ, ତାହା ଉପରେ ଆଲୋକପାତ କରିଥିଲେ। ଆଚାର୍ଯ୍ୟ ଜଗନ୍ନାଥ ବିଷୋୟୀ, ସମ୍ପାଦକ ସନ୍ତୋଷ କୁମାର ସାମଲ, ନାରାୟଣ ସାହୁ, ଅକ୍ଷୟ କୁମାର ପତି, ଆଦିତ୍ୟ ପ୍ରସାଦ ରଥ, ଚନ୍ଦ୍ରକାନ୍ତ ରଥ, କାମିନୀ ସାହୁ, ଶିବରାମ ସାହୁ, ରାଜୀବ କୁମାର ନାୟକ, ସନ୍ତୋଷ କୁମାର ପଣ୍ଡା, ଶାନ୍ତାବାଳ ରଥ, ବବିତା ପାଲ, ପ୍ରଭାସିନୀ ପାଣି, ଶ୍ରୀକାନ୍ତ ମଲ୍ଲିକ, ଦେବେନ୍ଦ୍ର ରାଜୁ, ଶାନ୍ତନୁ ସାମଲ, ତପସ୍ୱିନୀ ମିଶ୍ର, କମଳା ବାଦିତ୍ୟା, ବିଷ୍ଣୁ ପ୍ରସାଦ ରାଉତ, ଅରୁଣ କୁମାର ସୁତାରା, ମିଡିଆ ହାଉସର ସଭାପତି ନରସିଂହ ବ୍ରହ୍ମା, ସୁଦର୍ଶନ ସେନାପତି, ନଳିନୀକାନ୍ତ ସେନାପତି, ଭାରତୀ ମିଶ୍ର ଆଦି ବିଚାରକ ବୃନ୍ଦ ଉପସ୍ଥିତ ରହି ସାହାଯ୍ୟ ଓ ସହଯୋଗ କରିବା ସହିତ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି ସଂଯୋଜନା କରିଥିଲେ। ଶେଷରେ ପ୍ରଧାନ ଆଚାର୍ଯ୍ୟ ଜଗନ୍ନାଥ ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜୟଶ୍ରୀ ଟିଭି।